ପ୍ରାୟ କାଲି ମାନେ ଆଜି 4 ଫେବୃଆରୀରେ ଗୋଟେ ମେସେଜ୍ ଆସିଥିବ ସମସ୍ତଙ୍କୁ ପ୍ରାୟତଃ ପରବର୍ତ୍ତୀ କାଳିଆ କିସ୍ତି ଆଧାର ଲିଙ୍କ୍ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଯେଉଁମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ନାହିଁ ସେମାନଙ୍କୁ ପଠାଯିବ ନାହିଁ। ତ ତୁରନ୍ତ ଯାଇକି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରନ୍ତୁ ଆଧାର ସହିତ। ତ ଆଜି ଜାଣିବା କେମିତି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରାଯିବ। ଆଉ ସେ ମେସେଜ୍ ଯଦି ଆପଣମାନଙ୍କୁ ଆସିଥାଏ ତ ନିହାତି ଭିଡ଼ିଓଟି ଦେଖନ୍ତୁ, ଆଉ ଏ କାମଟା କରିବା ନିହାତି ଦରକାର, ନକରିଲେ ନେକ୍ସଟ କିସ୍ତି ଟଙ୍କାଟା ମିଳିବ ନାହିଁ। ତ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ ଆଜି। ଆଉ ଦେଖନ୍ତୁ କ'ଣ କରିବେ, ପ୍ରଥମେ ନିଜ କାଳିଆ ସାଇଟ୍କି ଯାଇକି ଚେକ୍ କରିଦେବେ ଲିଷ୍ଟରେ ନାମ ଅଛି କି ନାହିଁ। ସେଇଟା ମୁଁ ତା ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିଛି, ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ପୁଣି ଥରେ ମୁଁ ଦେଖାଉ ନାହିଁ। KYC ଯେଉଁମାନେ କରିନାହାନ୍ତି KYC କେମିତି କରିବେ ତା ପାଇଁ ମଧ୍ୟ ଗୋଟେ ଭିଡ଼ିଓ କରିକି ଛାଡ଼ିଛି, ତା ଲିଙ୍କ୍ ମଧ୍ୟ ଦେଇଦେଉଛି KYC କେମିତି କରିବେ। ଏଇ ଦୁଇଟା କାମ ତ କରିବେ, ତା ପୂର୍ବରୁ ଯେଉଁ ମେସେଜ୍ଟା ଆସିଛି ଆମର ସେ ମେସେଜ୍ ପାଇଁ କ'ଣ କରାଯିବ ଦେଖନ୍ତୁ। ଆପଣଙ୍କୁ ସିମ୍ପଲି ଏଇ ଗୋଟେ ଫର୍ମ ଦେଉଛି, ଏ ଫର୍ମର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଡାଇରେକ୍ଟ PDFଟା ଡାଉନଲୋଡ଼୍ କରିଦେବ। ଆପ୍ଲିକେସନ୍ ଫର୍ ଲିଙ୍କିଙ୍ଗ ସିଡ଼ିଂ ଆଧାର ନମ୍ବର ଆଣ୍ଡ ରିସିଭିଂ DBT ବେନିଫିଟ୍ ଇଣ୍ଟୁ ବ୍ୟାଙ୍କ ଆକାଉଣ୍ଟ, ଏଇ ପେଜ୍ଟାକୁ ଡାଉନଲୋଡ଼୍ କରିବ, ପ୍ରିଣ୍ଟ ଆଉଟ୍ କରିବ। ପ୍ରିଣ୍ଟ ଆଉଟ୍ କଲା ପରେ ତାର ଫାର୍ଷ୍ଟ ଯେଉଁଠି ଏଠି ବ୍ୟାଙ୍କରେ ନିଜର ବ୍ୟାଙ୍କ ନେମ୍ ଦେବ, ବ୍ରାଞ୍ଚରେ ନିଜର ବ୍ୟାଙ୍କର ବ୍ରାଞ୍ଚ ନେମ୍, ସପୋଜ୍ ମୋର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଠି ଲେଖିବି, ବ୍ରାଞ୍ଚ କୋଉଠିକିଆ ବ୍ରାଞ୍ଚ, ଘୋଡ଼ାପଦା ବ୍ରାଞ୍ଚ କି ବାଲେଶ୍ୱର ବ୍ରାଞ୍ଚ କି ଭୁବନେଶ୍ୱର ବ୍ରାଞ୍ଚ, ଯେଉଁ ବ୍ରାଞ୍ଚ ହେବ ଏଠି ବ୍ରାଞ୍ଚ ଅଫିସ୍ ନେମ୍ ଲେଖିବି, ଡେଟ୍ ପକାଇବି ଏଇଠି ସାଇଡ଼୍ରେ। ନେକ୍ସଟ ମୋର ନିଜର ଆକାଉଣ୍ଟ ନମ୍ବର ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ନମ୍ବର ସେଇଟା ଏଇଠି ପକାଇବି। ନେକ୍ସଟ ମୋର ନିଜର ନାମଟା ଲେଖିବି ଏଇଠି, ଯେଉଁ ଆକାଉଣ୍ଟରୁ ଯେଉଁ ନାମ ଥିବ ବ୍ୟାଙ୍କରେ ଯେଉଁ ନେମ୍ ଥିବ ସେମ୍ ନେମ୍ ଲେଖିବି, ଆଧାର ସହିତ ଯଦି ମିସ୍ମେଚ୍ କରୁଥିବ ତେବେ ବି ସେ ବ୍ୟାଙ୍କ ନେମ୍ ହିଁ ଲେଖିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଏଇଠି ସିଗ୍ନେଚର୍ ରହିବ, କଷ୍ଟମର ସିଗ୍ନେଚର୍ କିମ୍ବା ଟିପଚିହ୍ନ ଏଇଟା। ପରେ ଯଦି ଆପଣଙ୍କର ସେଇ ଆକାଉଣ୍ଟ ବ୍ୟତୀତ ଅନ୍ୟ କୌଣସି ଆକାଉଣ୍ଟ ଥାଏ ବ୍ୟାଙ୍କରେ ତାହେଲେ ସେ ଆକାଉଣ୍ଟକୁ ଏଇଠି ମେନସନ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଆଉ ଗୋଟେ ସିଗ୍ନେଚର୍ ଏଇଠି କରିବାକୁ ପଡ଼ିବ, ତାପରେ ନେଇକି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ନିଜ ବ୍ୟାଙ୍କ ବ୍ରାଞ୍ଚରେ ଫୋପାଡ଼ିବାକୁ ପଡ଼ିବ, ମାନେ ଦେବାକୁ ପଡ଼ିବ, ସରି। ଏତିକି କାମ କଲା ପରେ ଆପଣଙ୍କର ବ୍ୟାଙ୍କ ସହିତ ସେଡ଼ିଂ ହେଇଯିବ ୱିଦିନ୍ 24 ଆୱାର୍। ସୋ ନେକ୍ସଟ କିସ୍ତି ଆସିବା ପୂର୍ବରୁ ଏଇଟା ଜଲ୍ଦି କରିଦିଅନ୍ତୁ, ନହେଲେ କାଳିଆର ଯେଉଁ ନୋଟିସ୍ ଆସିଛି ସମସ୍ତଙ୍କ ପାଇଁ, ପ୍ରାୟତଃ ସମସ୍ତଙ୍କ ମୋବାଇଲ କି ମେସେଜ୍ ଯାଇଥିବ, ତ ଯେଉଁମାନଙ୍କ ମୋବାଇଲ କି ମେସେଜ୍ ଯାଇଛି ସେମାନେ ନିହାତି କରିବେ ଯାଇକି ବ୍ୟାଙ୍କରେ। ତ ଆଉ ଥରେ କହିଦେଉଛି, ବ୍ୟାଙ୍କ ଏଇ ଯେଉଁ ଫର୍ମଟା କେଉଁଠି ପାଇବେ, ମୋର ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ପାଇଯିବେ। ତ ଭିଡ଼ିଓର ଡେସ୍କ୍ରିପ୍ସନ୍ ବହୁତ ଜଣ ଜାଣିନାହାନ୍ତି ଭିଡ଼ିଓର ଡେସ୍କ୍ରିପ୍ସନ୍ କ'ଣ, ତ ମୁଁ ଦେଖାଇ ଦେଉଛି ଗୋଟେ ଭିଡ଼ିଓ କାଢ଼ିକି ୟୁଟ୍ୟୁବରେ। ତ ଭିଡ଼ିଓର ଡେସ୍କ୍ରିପ୍ସନ୍ ହେଉଛି, ସପୋଜ୍ ମୋର ଗୋଟେ କୌଣସି ବି ଭିଡ଼ିଓକୁ ଗଲ, ମୁଁ ସେଇ ଡେସ୍କ୍ରିପ୍ସନ୍ରେ ହିଁ ସବୁ ଲିଙ୍କ୍ ଦେଇଦେଇଥାଏ, ଦେଖାଇ ଦେଉଛି ମୋ ଚ୍ୟାନେଲ, ଏଇଟା ମୋ ଚ୍ୟାନେଲକୁ ଆସିବ ଭିଡ଼ିଓର ଲିଙ୍କ୍, ଯଦି ଆପଣଙ୍କ ସାମ୍ନାକୁ ଯାଇଥାଏ ଡାଇରେକ୍ଟ ଚାଲିଯିବ। ତ ଗୋଟେ ଭିଡ଼ିଓ ପ୍ଲେ କଲା ପରେ ଯେମିତିକି ଏଇଠି ଟପ୍ 10 ଗଭର୍ଣ୍ଣମେଣ୍ଟ ଜବ୍ର ପୋଷ୍ଟ ଅଛି, ତା ତଳେ ଦେଖନ୍ତୁ ଏଇଠି ମୋର 100 ଡେସ୍କ୍ରିପ୍ସନ୍ରେ 100 ମୋରେ ଯେଉଁଟା ଆସୁଛି ସେ ଜିନିଷଟା ହେଉଛି ଆମର ଭିଡ଼ିଓ ଡେସ୍କ୍ରିପ୍ସନ୍, ଏଇଠି ସବୁ ଲିଙ୍କ୍ ଦିଆହେଇଛି, ଯେଉଁ ଲିଙ୍କ୍ରେ ଆପଣ ଡାଇରେକ୍ଟ SEC ଲିଙ୍କ୍ରେ ଗଲେ SEC ପକାଇବେ, SEISF ଲିଙ୍କ୍ରେ ଗଲେ SEISF ଲିଙ୍କ୍ରେ ଯିବେ। ତ ସେଭଳିଆ ମୁଁ ଏଇ ଫର୍ମଟାର ଲିଙ୍କ୍ ମଧ୍ୟ ଦେଇଦେଉଛି ମୋ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ, ଆପଣମାନଙ୍କୁ ଡାଇରେକ୍ଟ ମିଳିଯିବ ଫର୍ମଟା। ତ ଫର୍ମ କେଉଁଠି ବି ବାହାରେ ପାଇବେ ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିକି ସେୟାର କରିନେବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାଯିବ। ଗୁଡ଼୍ ନାଇଟ୍।